ଆମେ ଯେତେବେଳେ ଘରୁ ବାହାରକୁ ଯାଉଛେ ସେତେବେଳେ ମାସ୍କ ପିନ୍ଧିକି ଯିବା। ଯଦି କାହା ପାଖରେ ମାସ୍କ ନାହିଁ ତାହେଲେ ଆମେ ରୁମାଲ ମଧ୍ୟ ୟୁଜ୍ କରିପାରିବା। ସେକେଣ୍ଡ ହେଉଛି, ଆମେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ହ୍ୟାଣ୍ଡୱାସ୍ କିମ୍ବା ସାବୁନରେ ଭଲ ଭାବରେ ସଫା କରିବା। କରୋନା ଯୁଦ୍ଧର ଯୋଦ୍ଧା ସାଜିଲେ 10ମ ଶ୍ରେଣୀ ଛାତ୍ରୀ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ରୁଗୁଡ଼ିବେଡ଼ା ସାହିର ସୋନାଲି ଏବେ ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ନାଚ ଗୀତରେ ରୁଚି ରଖୁଥିବା ସୋନାଲି ଗୀତ ମାଧ୍ୟମରେ ଲୋକଙ୍କୁ କରୋନା ମହାମାରୀର ଭୟାବହତା ସମ୍ପର୍କରେ ବଖାଣୁଛନ୍ତି। କେବଳ ଏତିକି ନୁହେଁ, କରୋନାଠାରୁ କିଭଳି ଦୂରେଇ ରହିବେ ସେଥିପାଇଁ ସେ ହାତ ଧୋଇବା, ମାସ୍କ ପିନ୍ଧିବା ନେଇ ଲୋକଙ୍କୁ ସଚେତନ କରାଉଛନ୍ତି, ଯେଉଁଥିପାଇଁ ଏବେ ଗାଁରେ କରୋନା ଯୋଦ୍ଧାର ପରିଚୟ ପାଇଛନ୍ତି ସୋନାଲି। ମୁଁ ସମସ୍ତଙ୍କୁ କରୋନା ପାଇଁ ବୁଝାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ମୁଁ ଭିଡ଼ିଓ କରିକି ଛାଡ଼ୁଛି କରୋନା ସତର୍କତା ପାଇଁ। ମୋ ସବୁ ସାଙ୍ଗମାନଙ୍କ ଘରକୁ ଯାଇକି ସେମାନଙ୍କୁ ବୁଝାଉଛି କେମିତି ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡୱାସ୍ କରିବେ, ଆଉ ଆମେ କେମିତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ସେ ବିଷୟରେ ବି। ମୋ ଏସବୁ କାର୍ଯ୍ୟ ପାଇଁ ମୁଁ ମୋ ବାପା ମା' ମୋତେ ପ୍ରେରଣା ଦେଇଛନ୍ତି, ସେଥିପାଇଁ ମୁଁ ଏତିକି ସବୁ ଏଇଠି ପହଞ୍ଚି ପାରୁଛି। ମୋ ଝିଅ ଆଜି ଏଇ କରୋନା ଯୋଦ୍ଧା ଭାବେ ସମ୍ମାନିତ ହେବା ପାଇଁ ଯାଉଛି, ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଯେତେବେଳେ କରୋନା ମହାମାରୀ ଆମର ଓଡ଼ିଶାକୁ ଗ୍ରାସ କଲା, ସାରା ପୃଥିବୀ ଗ୍ରାସ କଲା, ମୋ ଝିଅ ଟିଭି ସବୁ ଦେଖିଲା କଲା, ବାପା ମୁଁ ଭିଡ଼ିଓ ତିଆରି କରିବି, ଭିଡ଼ିଓ ତିଆରି କରିକି ଆପଣ ହ୍ୱାଟ୍ସଅପ୍ରେ ପଠାଇବେ, ଫେସବୁକ୍ରେ ପଠାଇବେ, ଯାହାଦ୍ୱାରା କି ତୁମର ସାଙ୍ଗମାନେ ଯେତେ ଅଛନ୍ତି ସେମାନେ ଫେସବୁକ୍ ଦେଖିବେ, ହ୍ୱାଟ୍ସଅପ୍ ଦେଖି ସଚେତନ ହୋଇପାରିବେ। ଆଉ ସେ ମୁଁ ନିଜେ ଦେଖିଲି ବି ତାର ଏତେ ଆଗ୍ରହ ଅଛି, ସବୁ ସାଙ୍ଗମାନଙ୍କୁ ବୁଲି ବୁଲି ବୁଝାଇଲା ଯାଇକି ବର୍ତ୍ତମାନ ଆମେ କେମିତି ହ୍ୟାଣ୍ଡୱାସ୍ କରିବା, ସାନିଟାଇଜର୍କୁ କରିବା, ମୁହଁରେ ମାସ୍କ ପିନ୍ଧିବା। ସେପଟେ ଠାକୁରମୁଣ୍ଡା ବ୍ଲକରେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ମହିଳା ସ୍ୱେଚ୍ଛାସେବୀ। ଗାଁର 3 ଜଣ ମହିଳା ପ୍ରତିଦିନ ଘର ଘର ବୁଲି ଲୋକଙ୍କୁ ମହାମାରୀ ସମ୍ପର୍କରେ ସଚେତନ କରାଉଛନ୍ତି, ବିଶେଷ କରି ବୟସ୍କମାନଙ୍କୁ ସ୍ୱଚ୍ଛ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ। ଲୋକମାନେ ଶିକ୍ଷିତ ବି ଅଶିକ୍ଷିତ ବି ଅଛନ୍ତି, କିନ୍ତୁ ସଚେତନତା ମାନେ ବିଶେଷ ବାବଦରେ ସେମାନେ ଜାଣିନାହାନ୍ତି, ସେଥିପାଇଁ କରୋନା ମହାମାରୀରୁ ସେମାନେ କେମିତି ରକ୍ଷା ପାଇବେ ସେଥିପାଇଁ ପ୍ରତ୍ୟେକ ଘରକୁ ପ୍ରତ୍ୟେକ ପରିବାର ସହିତ ମୁଁ ଭେଟିଛି, ଭେଟିକି ସେମାନେ କେମିତି ହାତ ଧୋଇବେ ସେଥିପ୍ରତି ମାନେ ହାତ ଧୋଇବା ତାକୁ ଶିଖାଇଛି। ଦିନକୁ ଦିନ ଭୟାବହ ହେଉଛି କରୋନା, ଏଭଳି ପରିସ୍ଥିତିରେ ସଚେତନ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି କରୋନା ଯୋଦ୍ଧା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।